तपस्विनी मैडम आपणकर प्रतिक्रिया जानबे पुलिस रा भूमिका को आपण किभली भाव रे देखुचंती जे पुलिस आपण ठीक भाव रे सहयोग करूची नाही बिल्कुल भी नाही काही मी देखन तो मु एडवोकेट एबे निजे कहले रटके पुलिस को कोनोसी ऑर्डर हे नथिला जे हमहु को प्रोटेक्शन देबार ठीक अछि पुलिस को कोनोसी ऑर्डर हे नथिला मो स्वामी तांको आगरु भी फेरार हे गेलि भी से तांको धरे के रखे पा पुलिस को कोठी ऑर्डर हेतला जे मो रूम रे पस्ति की मो रूम रे सोइबार पुलिस को कोठे ऑर्डर हेतला जे मु खाइला बेले के बसिला बेले उठिला बेले मु कोन भी काम कला मु वीडियो बने की रखिबा और फेसबुक रे लाइक चाडिबा पुलिस को कोठे की अधिकार देला के कहितला जे मते छके छके जगिबा इनकी मु मां भाई असले भी प्रश्न करिबा एडा कोन ठीक एडा कोन पुलिस को ऑर्डर हेतला जदि मते एते ऑर्डर न ऑर्डर रे न लेखा आइतिबा सत्य मदे जेते बेले पुलिस एते हैरान मते करूतिले मु त कहि नथिलि मो रूम रे आसिसु मु त कहि नथिलि मो वीडियो पको और फेसबुक रे लाइक छाडो କୋଉ ଅଧିକାର ସେମାନେ ଛାଡ଼ିଲେ ଯଦି ମୋତେ ବିନା ଅର୍ଡରରେ ମୋତେ ଏମିତି କରୁଥିଲେ ଏଇଟାକୁ ପୁଣି ପ୍ରୋଟେକ୍ସନ୍ କହନ୍ତି ସେ ଯଦି ଏମିତି ପ୍ରୋଟେକ୍ସନ୍ ମୋ ପ୍ରତି ବିନା ଅର୍ଡରରେ ଲାଗୁ ରହୁଥିଲା ତାହେଲେ ମୋ ସ୍ୱାମୀଙ୍କୁ ବିନା ଅର୍ଡରରେ କାହିଁକି ଧରା ହେଲାନି ତିନି ଦିନ ନାଇଁ ଚାରି ଦିନ ଅଧା ହେଲାଣି ଆଜିକି ପାଞ୍ଚ ଦିନ ହେଲାଣି ମୁଁ ରିପୋର୍ଟ ଦେଇକି କ'ଣ କରାଯାଉଛି ସେ ରିପୋର୍ଟକୁ କେବଳ ଟେବୁଲ ଉପରେ ପଡିକି ରହିଛି କହିଲେ କହୁଛନ୍ତି କ'ଣ ନା କି ଆମେ ଆମକୁ ଅର୍ଡର ହେଇନି ଯେତେବେଳେ ମୁଁ ଏସ୍ଡିଜିଏମ୍ ସାର୍ଙ୍କ ସହିତ କଥା ହେଲି କି ସାର୍ ଆପଣ ଅର୍ଡର ଦେଲେ ହିଁ ସାର୍ ପୁଣି ଖୋଜିବେ ନା ପୋଲିସ ତ ଏମିତି କଥା କହିବେ ଆଉ ଆମେ ତ ତାଙ୍କୁ ଡାଇରେକ୍ଟ କହିବୁ କହିବୁ କହିପାରିବୁନି ପୋଲିସ ଦେଖନ୍ତୁ ମୋ ସ୍ୱାମୀଙ୍କ ଫୋନ ଦୁଇ ଦିନ ଯାଇ ଅନ୍ ବି ଥିଲା ମୁଁ କେତେ ରିକ୍ୱେଷ୍ଟ କରିଛି ଆଜ୍ଞା ସାର୍ ମୁଁ ଜାଣିଛି କାହିଁକିନା ମୁଁ ପେନ୍ରେ ସଫର ହେଇଛି ମୁଁ କାହାକୁ କାହାକୁ ନ ରିକ୍ୱେଷ୍ଟ କରିଛି କେହି ମୋତେ ହେଲ୍ପ କରିନାହାନ୍ତି କେହି ବି ହେଲ୍ପ କରିନାହାନ୍ତି କିନ୍ତୁ ଯେତେବେଳେ ପୋଲିସ ପୋଲିସର ମୌଳିକ ଅଧିକାର ଏଇଟା ରହିଲାନି ଯେତେବେଳେ ମୋ ସ୍ୱାମୀ ଚାଲିଗଲେ ଆଉ ମୋର ଭରଣ ମାନେ ଯୋଉଟା ଖାଇବା ପିଇବା କଫି ହଉ ଲଞ୍ଚ ହଉ ଡିନର ହଉ ଏଇଟା ଆଉ ରୁମ୍ର ଯୋଉ ଆଇବିର ଚାର୍ଜ ପାଇଁ ଚାର୍ଜ ଦେଇଦେବା ପାଇଁ ପୋଲିସ କାହିଁକି ଏତେ ତରବର ହଉଛନ୍ତି ଯେ ତାଙ୍କୁ ମାଗନି ଆମେ ଦେଇଦେବୁ ଚାର୍ଜଟା କାହିଁକି ନା ସୁମିତଙ୍କ ଉପରେ ଥିଲା କାହିଁକି କାହିଁକି ସେ ଦେବା ପାଇଁ ଚାହୁଁଛନ୍ତି ୟା ମାନେ ସେ ଦେବେ ଆଉ ପରେ କହିବେ କି ହଁ ସୁମିତ ଆମକୁ ଦେଇଥିଲା ତମର ଭରଣ ପୋଷଣ ପାଇଁ ଏଇଠି ତମ କରାଯାଇଛି କାହିଁକି ଆଜ୍ଞା ଏସବୁ ଯେତେବେଳେ 9 ଦିନ ରାତିରେ ଆଇଆଇସି ସାର୍ ଆଉ ଏସ୍ଡିପିଓ ସାର୍ ଯେତେବେଳେ ଏଠିକି ଆସିଥିଲେ କିଛି ପୋଲିସ ପ୍ଲାଟୁନକୁ ନେଇକି ମତେ ଡାଇରେକ୍ଟ ଆସି କହିଥିଲେ ଶୁଣ ଆଉ ତମ ହଜବେଣ୍ଡ ଫେରାର ହେବାର ଉପରେ ଅଛନ୍ତି ହସ୍ପିଟାଲରୁ ହିଁ ପଳେଇ ଯିବେ ଆଉ ଏବେ ତମକୁ ହିଁ ରଖିବାକୁ ପଡିବ ମୁଁ କହିଲି ମୁଁ ପୁରା ଅଧର୍ଯ୍ୟ ହେଇଗଲି ମୁଁ କହିଲି ସାର୍ ମୁଁ ଏବେ କ'ଣ କରିବି ମୁଁ ତ କିଛି କରିପାରିବିନି ଅଛି ତ ହସ୍ପିଟାଲ ଅଛି ନା ରୁହ ଆମେ ତାଙ୍କୁ କେମିତି ହେଲେ ବି କଳବେଳେ କହୁଥିଲେ ଡକେଇକି ଆଣିବୁ ସେ ଡକେଇକି ଆଣିଲେ ତାଙ୍କ ଆଗରେ ଯେତେବେଳେ ଯାଉଥିଲେ କନଷ୍ଟେବଲ ମାନେ କହିଲେ ବି ଏ ତୁ କୁଆଡ଼େ ପଳେଇବ ଆମେ ତ ଦେଖିବା ତୋ କାର୍ କୁଆଡ଼େ ଏଇଠି ଘୁଞ୍ଚିବ ତାପରେ ହଠାତ୍ ଗୋଟେ କଲ୍ ଆସିଲା ସାର୍ ଏଇଠୁ ଭିତରକୁ ଯାଇଥିଲେ ଦେନ୍ ତାପରେ କିଛି କଥା ଡାଇରେକ୍ଟ ଆସି ମତେ କହିଲେ ତମ ବାବା କାହିଁକି ଡିଆଇଜିଙ୍କି ଫୋନ କରିଛନ୍ତି ଆଉ କି ଆଇଜି କିଏ ବି ମୁଁ ଜାଣିନି ପ୍ରପର ୱାର୍ଡଟା ଶୁଣି କିନ୍ତୁ କାହିଁକି ତାଙ୍କୁ ଫୋନ କରିଛନ୍ତି ଆଉ ତମକୁ କ'ଣ ମୁଁ ବାହାର କରିଦଉଛି କି ରୁମ୍ରୁ ମୁଁ ତମ ଭଲ ପାଇଁ ତ କହୁଛି ତମ ସ୍ୱାମୀଙ୍କ ସହିତ ଯେହେତୁ ଅର୍ଡର ଅଛି ତମେ ଯିବ ମୁଁ କହିଲି ସାର୍ ଦେଖନ୍ତୁ ମୋ ବାବା ତ ଗୋଟେ ପୋଲିସ ଅଫିସର ସେ ଚାହିଁଲେ କେବେ ଏତେ ଉପର ପୋଲିସ ଅଫିସରଙ୍କ ସହିତ କଥା ହେବା ପାଇଁ ଯୋଗାଯୋଗ କରିବା କେବେ ଚେଷ୍ଟା କରିବେନି ତାପରେ ସେ କହିଲେ ଜଣାପଡ଼ିଲା ନାହିଁ ଏ ହେଉଛି ସୁମିତଙ୍କ ପାପା ଫୋନ କରିଥିଲେ ଆଫ୍ଟର ଡାଟ୍ କଲ୍ ମାନେ କଲ୍ ଆସିବା ପରଠୁ ସାର୍ ମତେ ଡାକିକି କହିଥିଲେ ଏବେ ଆମର କୌଣସି ଭୂମିକା ନାହିଁ ଆମେ ଏବେ ଏଇଠୁ ପଳଉଛୁ ତୁମେ ମାନେ ଫେରାର ହେବା ଉପରେ ଅଛି ଏବେ ତମେ ହିଁ ତାକୁ ଅଟକେଇ ପାରିବ ତ ଏଇଟାରୁ ପୁରାପୁରି ଜଣାପଡ଼ୁଛି ଚାପ ଅଛି ଦେନ୍ ତାପରେ ପୋଲିସ ବି ଯାହା ଟର୍ଚର କରିଛନ୍ତି ଯୋଉଭଳି ଭାବେ ତାର ମୋ ପାଖେ ପ୍ରୁଫ ବି ରହିଛି ଯେତେବେଳେ ମୁଁ ସେଦିନ ମେଡିସିନ ଆଣିବା ପାଇଁ ଗଲାବେଳେ ପୋଲିସ ଯେତେବେଳେ ଘର ବାରଣ୍ଡାରେ ମୋତେ ସୁରକ୍ଷା ଦେଉଛନ୍ତି ଘର ଭିତରେ ମୋତେ ସୁରକ୍ଷା ଦେଉଛନ୍ତି ଯୋଉଟା ଅର୍ଡର ନଥାଇକି ବି ତାହେଲେ ମୁଁ ଯେତେବେଳେ ବାହାରୁ ଗୋଟେ ଦିନ ବାହାରକୁ ଗଲି ମେଡିସିନ ପାଇଁ ବାଲେଶ୍ୱର ହସ୍ପିଟାଲ ଯାଇଥିନି ବୁଝାବୁଝି ପାଇଁ ସେ କହିଲେ କ'ଣ ନା କି ନାହିଁ କେବଳ ଘର ବାରଣ୍ଡାରେ ଘର ଭିତରେ ପ୍ରୋଟେକ୍ସନ ଦେବା ପାଇଁ ଅର୍ଡର ଅଛି କିନ୍ତୁ ସେତେବେଳେ ତ ଅର୍ଡର ଲେଖା ହିଁ ନଥିଲା କିନ୍ତୁ ସେ ଯେତେବେଳେ ବାରଣ୍ଡାରେ ଘରେ ପ୍ରୋଟେକ୍ସନ ଦେଇପାରୁଥିଲେ ତାହେଲେ କାହିଁକି ମୋତେ ବାହାରକୁ ଯିବା ପାଇଁ ପ୍ରୋଟେକ୍ସନ ଦେଉନଥିଲେ କାଲି ଯେତେବେଳେ ମୁଁ କୋର୍ଟ ଯିବା ପାଇଁ ଏସ୍କର୍ଟ ମାଗିଥିଲି ଡାଇରେକ୍ଟ ଆଇଏସ୍ସି ସାର୍ ମୋ ଫୋନ୍ ଉଠେଇ ନଥିଲେ ସବ୍ ଇନ୍ସପେକ୍ଟର ଜଣେ ମ୍ୟାଡ଼ାମ୍ ଥିଲେ ସେଇ ମ୍ୟାଡ଼ାମ୍ ମୋତେ ଡାଇରେକ୍ଟ କହିଥିଲେ କି ଆମକୁ କିଛି କୁହନ ତାହେଲେ ତମେ ଅଛ କାହିଁକି ମୁଁ ଶେଷ ରିଆକ୍ସନ୍ ନେବାକୁ ଚାହିଁବି ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଆପଣଙ୍କର ତପସ୍ୱିନୀ ଯେ ଆପଣ
कौन आगु को करिवे केते दिन जाए एठी आपण रहिवे ना 17 तारीख रे कोर्ट को निर्देश पर्यंत अपेक्षा करिवे आपणकर परवर्ती योजना आपण तो किछि निश्चित भाव रे करिथिबे लढाई को को भली भाव रे आगु को नेबे देखंतु एबे तो 17 तारीख दिन जिमति कहले सर कि जहां 17 तारीख दिन गुटे ऑर्डर हबो मु सही जब सही डेट को ही अपेक्षा करिवि जे मान्यवर एसडीएम सर कौन निष्पत्ति नौचंती एति के रिक्वेस्ट करबी मान्यवर एसडीएम सर को कि जेतु मु अपन को कोनोसे भी लीगली ऑर्डर को एबे भी अवमानना करनी ग्रहण करी तो बिल्कुल भी नुह कहीं ना से ग्रहण करे सब कले से उठिक पलैले मुझे डायरेक्ट कहबी ना जो तक उद्देश्य कि जानी घर घर लोक विशेषकर बापा घर गोटे मंद उद्देश्य रोचे मोटू अलग रखे मोटू कमी अलग रखिक आउ का तो बह कै तो मु ए लड़ाई जारी रखी थी जदि मु घुंची जाए बहुत मत तो बहुत मेंटली प्रेशर है कहीं मु बहुत मेंटली प्रेशर रोच एनी टाइम केवल गोटे टेंशन रही कहीं एमती बापा करवा द्वारा मोर भी इज्जत जाकर भी इज्जत जाऊँच मोर मेंटली इलनेस मु मेंटली इलनेस होती कि जानी ये लड़े के सर किंतु लड़े तो मुझे जारी रखी ही पूरा शेष पर्यंत जिते पर्यंत मु मो स्वामी को नपाई मु मो सुमित को नपाई से पर्यंत लड़े जारी रहा कहीं मो मन भी गोटे हृदय अच्छी मो मन भी क्रोध बोली गोटे जिनस अच्छी मो मन कहते जो शांत बोली भी गोटे जिनस अच्छी कि कामना करूँ आशा करवा तपस्विनी लड़े अंत शीघ्र घटू तपस्या सफल हो